ସାମନା ନମସ୍କାର। ସାମନା ନମସ୍କାର। ଆଚ୍ଛା, ଆପଣ ଦୋକାନ କେତେ ବର୍ଷ ହେଲା ଦେଇ ଆସିଲେଣି? ଦୋକାନ 2 ବର୍ଷ ହେବ। ଆପଣ ଦୋକାନରେ ଭଲ ଗରାକ ଆସୁଛନ୍ତି ନା ଏଇ ଟାଉଟର ଗରାକ ଆଉଛନ୍ତି? ଟାଉଟରିଆ ଗରାକି ଆଉଛି। ଟାଉଟରିଆ ଗରାକି ଟାଉଟରିଆ ଦଉଛି, ହେଇ ନଉଛି ଏଇଭଳିଆ ଏ ଖାଇ ଦଉଛନ୍ତି। ହଁ ତମେ କଣ ଘର ଭାଇ ପଳଉଛୁ ଏଇଆ ଆଉ ଯେତିକ ଟାଉଟରିଆ ଏଇଠି ଆଉଛି। ଏଇଠିକି ଆସୁଛନ୍ତି। ଏଇ ମୁଁ ଆଉ ଗୋଟେ କୋଶ୍ଚିନ୍ କରିବାକୁ ଚାହୁଁଛି, କହୁନାହାନ୍ତି। ଆପଣଙ୍କୁ ବୟସ କେତେ ହେଲାଣି? ବୟସ ମତେ 60 ଉପରେ ହେଇଗଲାଣି ଆଉ। 60 ଉପରେ ହେଇଗଲାଣି। ଆପଣ 65 ଭଗବାନଙ୍କ ସ୍ଥାନରେ ଦୋକାନ ଦେଇ କଣ ନିଜକୁ ଖୁସି ଲାଗୁଛି ନା ଏମିତି ଆଗରୁ ଥିଲା ପ୍ଲାନିଂ ଦବାରେ ନା କଣ? ସେଠି ନାଇଁ, ସେ ପ୍ଲାନି ନାହିଁ, ଟାଇମ ଆଡଜଷ୍ଟ କରିବା ପାଇଁ ଆଉ। ଆଚ୍ଛା ଏଇ ନେଖେଡାଙ୍କ ସାଙ୍ଗରେ ଟିକେ ଖେଳିବା ଆଉ। ଆଚ୍ଛା, ହଁ। ଆଉ ଆପଣ ଦୋକାନରେ କଣ କଣ ବିକୁଛନ୍ତି? ସବୁ ପ୍ରକାର ଜିନିଷ ବିକ୍ରି ହଉଛି। ଭେରାଇଟି ଷ୍ଟୋର ଆଉ ଭେରାଇଟି ଷ୍ଟୋର ସମସ୍ତଙ୍କ ପାଇଁ। କିନ୍ତୁ କିନ୍ତୁ ଏଠି ଟାଉଟରିଆ ବେଶୀ ହଉଛନ୍ତି। କିନ୍ତୁ ଏଠି ଆପଣ ଯୋଉ ବ୍ୟାନର ଲଗେଇଛନ୍ତି ସେଥିରେ ଲେଖା ହେଇଛି ଆଇସ୍କ୍ରିମ, ପନିର, ମସରୁମ, ଏସବୁ ଯେତେ ପ୍ରକାର ଲଗା ହେଇଛି ସେ ଜିନିଷ ଆପଣ ବିକୁନାହାନ୍ତି କାହିଁକି? ନାଇଁ, ଲଗା ହେଇଛି, ବିକ୍ରି ହଉଥିଲା। ଚୋର ଟାଉଟରିଆ ଖାଇ ଦେଇକି ଆଉ ଦେଖା ନାହିଁ। ଆଉ ଜଣେ ମୋ ପାଖରେ ଜଣେ ଭାଇ ଅଛନ୍ତି, ମୁଁ ତାଙ୍କୁ କିଛି ପଚାରିବାକୁ ଯାଉଛି। ସିଏ ଆପଣଙ୍କ ଗରାକି ବୋଧେ, ମାନେ ଭଲ ଗରାକି? ଆଉ ଗରାକି ସମସ୍ତେ, ଗରାକି ତ ଈଶ୍ୱର, ଗରାକି ସମସ୍ତେ। ଆଚ୍ଛା, ଏଥିରେ ଖର୍ଦରିଆ ଟାଉଟରିଆ। ଆଉ ମୁଁ ମୋ ଭିଉଅର୍ସ ମାନଙ୍କୁ ମୁଁ କିଛି ଲୋକେସନ ଗୋଟେ ଦେଖେଇବି, ଭଲ ଲୋକେସନ, ଭଗବାନଙ୍କ ଲୋକେସନ ପାଖରେ, ଦୋକାନ ପାଖରେ ଲର୍ଡ ହନୁମାନଙ୍କ ଲୋକେସନ ଅଛି। ମୁଁ ଏବେ ଦେଖିବାକୁ ଯାଉଛି। ହନୁମାନ, ଇଏ ହଉଛି ହନୁମାନ ଟେମ୍ପୁଲ। ଇଏ ହଉଛି ଯାଜପୁରର ଜେନାପୁର ମୁକୁନ୍ଦପୁର ସ୍ଥାପିତ ଲର୍ଡ ଟେମ୍ପୁଲ। ଭାଇ ଅଛନ୍ତି ରାଜକିଶୋର, ସେ ପଳଉଛନ୍ତି। ରଖା କୁଆଡେ ଭାଇ ଯାଉଛ? ଆଉ ଟିକେ ଦୋକାନୀ ବାବୁ, ଆଉ ଟିକେ କଣ ଶୋଧନା ଶିଖୁଥିଲେ ବା? ଚାହୁଁଛି। ହଁ, କହୁନାହାନ୍ତି କଣ ଶୋଧନା ଶିଖିଥିଲେ ଆପଣ? ନାଇଁ, ଶୋଧନା କାହାକୁ ଦେମି, ସମସ୍ତେ କାହାକୁ ଦେମି? ଲୁଗା ପକେଇକି ବୁଲିଲାଣି। ଦେଖିଲେ, ଦୋକାନୀ ବାବୁଙ୍କ ସହିତ କଥା ହେଲେ, ଆଉ ଗ୍ରାହକଙ୍କୁ ମୁଁ ଦେଖଉଥିଲି, ଯୋଉ ଗ୍ରାହକକୁ ସିଏ ତ ଲୁଗା ପକେଇକି ପଳେଇଲେ। ଆଉ ଆମ ଗାଁ ଟେମ୍ପୁଲ ତ ଦେଖିଲେ, ଆଗକୁ ମୁଁ କିଛି ଭଲ ଭିଡ଼ିଓ ଆଣିବି। ଆଉ ଲାଇକ୍ ଫାଇକ୍ ଗୋଟେ ଦିଅ, ସବସ୍କ୍ରାଇବ ଟିକେ କର।